हम जा रहे बाबी यात्रा हम बालियात्रा जाऊँ बालियात्रा ओके नाउ इट्स टाइम फॉर जर्नी टू बालीजात्रा लेट्स बिगिन ये चित्त तुम जानी सकू हाई स्कूल चित्ररंजन ये आयुष हाँ आयुष जस्ट से हाय ओके ओके फास्ट टाइम आसला ब्लॉग रे कष्ट करे आज बालियात्रा बर्तमान लोकल बस ଫଟୋ ଭିଡ଼ିଓ ହେଇଯିବ ଆସି କଟକରେ ପହଞ୍ଚିଗଲୁ ବର୍ତ୍ତମାନ ये बॉय ये ହଁ गान दिखाओ ଫଟୋ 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 ଉଠା କଟକରେ ପହଞ୍ଚିଲୁ ବର୍ତ୍ତମାନ ବାଲିଯାତ୍ରା ବର୍ତ୍ତମାନ ବାହାରିବୁ ଏବେ କ'ଣ କହିବୁ କହିବି ମଇଦାନ କୁ ଚାଲ କହୁଛୁ ଯାଉଛୁ ବର୍ତ୍ତମାନ ହାତରେ ଗଡ଼େଇ ଦେବି ଦେଖାଇ ଦେବି ସିକାଣ୍ଡ ଆଇଛି ଆମକୁ ପିକଅପ୍ କରିବା ପାଇଁ ସେଟା କହିବୁ ମୋ ବ୍ଲଗ୍ରେ କହିଦେ ମୋ ବ୍ଲଗ୍ରେ କ'ଣ କହିଦେ ଆଇସ୍କ୍ରିମ୍ ଶ୍ରୀକାନ୍ତ ବ୍ଲଗ୍ ହେଉଛି ଆଚ୍ଛା ଆମେ ଆସିକି ତତେ କେତେ ଖୁସି ଲାଗୁଛି ଲେଟ୍ ହେଲା ଟିକେ ଆଉ ଆୟୁଷ ଗଲା ବେଳେ ସାଙ୍ଗଟାକୁ ଆଣିବାକୁ ତ ଶୀଘ୍ର ବାହାରିଥାନ୍ତା ଭଲ ହେଇଯାଇଥାନ୍ତା କେତେ 12ଟାରୁ ଖାଇକି 1ଟାରୁ ଯଦି ବାହାରି ଯାଇଥାନ୍ତା ନା ଆମେ ବାହାରିଛୁ 1ଟାରୁ ବାହାରିଲୁଣୁ ହଁ କିନ୍ତୁ ଆମର ଲେଟ୍ ହେଲା କେମିତି କହିଲୁ ଆୟୁଷ ଆସିଲା ପଟିଆରୁ ଆମେ ପୁଣି ଚାଲିକି ଆସିଲୁ ପାଣି ବେଟ ଏପଟକୁ ଆସିଲା ହଁ ଯେ ବହୁତ ମାନେ ବସ୍ ନୁହଁ ବହୁତ ଭିଡ଼ ତାପରେ ଆୟୁଷ ଆସିଲା କ'ଣ କହିଲୁ ଆୟୁଷ ଗଲା ଆଣିବାକୁ ତାଙ୍କୁ ଅମିତ ଆଣିବାକୁ ଗଲା ଇନଫୋସିସ୍ ଗଲା ସେ ଆସିଲା ତାଙ୍କୁ ଘଣ୍ଟେ ଦେଢ଼ ଲାଗିଲା ତ ଏମିତି ଟ୍ରିଟମେଣ୍ଟ କରୁଛି ପ୍ରିୟ ତ କେମିତି ଖୁସି ଅଛି ନାହିଁ ହଁ ପ୍ରିୟ ତୁ କ'ଣ କହୁଛୁ ମୁଁ ଖାଲି କିସ୍ ଦେବି ଜଲ୍ଦି ପ୍ରିୟକୁ ମୁଁ ଖାଲି କିସ୍ ଦେବି ଜଲ୍ଦି ନିଶ୍ଚିନ୍ତୁ ତାହେଲେ ମିଆ ମରିଯିବା ମିଆ ମିଳିଯାଉ ଆୟୁଷ ତମେ ଏଠୁ ଆଇଛ ଅମିତ କୁ ଆସିଛ ये हम हैं ये हमारा स्क्वाड है और यहाँ पारे हो रही है ଆଜକୁ ଆସିଛ କ'ଣ ନିଶ୍ଚିନ୍ତ ବାହାରକୁ କେବେ ଅଛି ସବୁ ଛୁଆକୁ ଆସିବେ ହଁ ପ୍ରିୟ ସାଇକେଲ ଗୋଡ଼ ପହଞ୍ଚିବନି ଚାଲେ ଭଲସେ ଭିଡ଼ିଓ କଲୁ ଏମିତି ତ ଜଣା ପଡ଼ିବ ବ୍ଲଗ୍ଟା ହ୍ୟାଲୋ ଦେଖେଇଦେବ ବୋହିରିଆଠୁ ବାଲିଯାତ୍ରା ସେ ତ ରିଅଲ ମ୍ୟାନ୍ ମରିଗଲି ଆମେ ବର୍ତ୍ତମାନ
ସରି କୋଉଠି ବାଲିଯାତ୍ରାରେ ହ୍ୟାଲୋ ଗାଇସ୍ ଦେଖନ୍ତୁ ଫାଇନାଲି ବହୁତ ସାରା ଗହଳି ଅଛି କ'ଣ କହିଲ ରିଓ ଆସ ବ୍ଲଗ୍ ନିଅ ଆସ ସମସ୍ତେ ଫ୍ୟାମିଲି ଆସ ଗୋଟେ ଫଟୋ ଉଠିବ ଏଇଠି ଦେଖନ୍ତୁ କେତେ ଗହଳି ବହୁତ ସାରା ଧୂଳି ବହୁତ ଧୂଳି ଟେନସନ ହେଇଗଲାଣି କୁଆଡେ ନେଇ ଆସିଲେ ବୋଧେ କୁକୁର ପୁରା ଆକା ବାକା ହେଇଯିବ କେମିତି ଖାଇବ ଗହଳି ଆସ ଗହଳି ଆଉ କିଛି କୁହ ରାମଦୋଳି ବସି ଏକ୍ସପିରିଏନ୍ସ ଅଲଗା ମୋର ଭୟ ଚାପି ଧରିଦେଲା ଧରିଲାଣି ବାଟ ତଳ କଲା ପୁରା मोर गान गाउनलाई माग्छु म
तो साइड हो ବ୍ଲଗ୍ କରେ ବ୍ଲଗ୍ ମୋ ଚାଲିଛି ମୋର ଭଲ ଲାଗିଲେ ତାପରେ ବାଜିବ ପରିଶ୍ରମର ସମୟସୀମା ମାତ୍ର କମ୍ ଅଛି। ଆପଣମାନଙ୍କୁ ଗ୍ରାହକ ବନ୍ଧୁମାନଙ୍କୁ କୁହାଯାଉଛି ଆପଣ 5 ମିନିଟ୍ 10 ମିନିଟ୍ ଭିତରେ ଆପଣ ଯେମିତି ଯାହା କିଣାକିଣି କରିବା କଥା କିଣାକିଣି କରି ବ୍ୟାଙ୍କ ଗାଁକୁ ପଳେଇଯାଆନ୍ତୁ। ଆଉ ବେଶୀ ସମୟ ନାହିଁ, ପରିଶ୍ରମର ସମୟସୀମା ସରିଯାଉଛି। ଆପଣମାନଙ୍କୁ କୁହାଯାଉଛି ଆପଣମାନେ ଯାହା ଯେମିତି କିଣିବା କଥା କିଣାକିଣି କରି पुलिस सेवा केंद्र डिप्यूटेशन पहुंचते କୋଉଠି ର ପବନ এইଠୁ ଆମର ବାଲିଯାତ୍ରା ଯାତ୍ରା ବନ୍ଦ ଗଣ୍ଡି ଶେଷ ହେଲା। କ'ଣ କହିବ କି ସବୁ କହିଦିଅ। ତତେ କେମିତି ଲାଗିଲା? It's too hard. ତମକୁ ମଧୁଆ ବାଗେ ନାଇଁ